ଶକ୍ତି ୟୁଟ୍ୟୁବ୍ ଚ୍ୟାନେଲ୍ର ସବୁ ଦର୍ଶକମାନଙ୍କୁ ମୋର ସାଦର ସ୍ୱାଗତ। ମୁଁ ଆପଣମାନଙ୍କୁ ମୋର କୋଲକାତା ବ୍ଲଗ୍ଟି ସେୟାର କରୁଛି। ଆମେ ଭୁବନେଶ୍ୱର ଏୟାରପୋର୍ଟରେ ନିଜର ଲୋକମାନଙ୍କୁ ବିଦାୟ ଦେଇ ଭିତରକୁ ଗଲୁ। ଏଠାରେ ବାପା, ମାଉସୀ, ସାନ ଝିଅ ବସିଛନ୍ତି। ହ୍ୱିଲ୍ ଚେୟାର ନେଇ କର୍ମଚାରୀ ଦୁଇଜଣ ଆସିଲେ। ସାନ ଭାଉଜ ବାପାଙ୍କୁ ଧରି ବସାଇଲେ। ଆପଣମାନେ ଦେଖି ଜାଣିପାରୁଥିବେ ବାପା ମାଉସୀଙ୍କ ବୟସ କେତେ। ତଥାପି ନିଜର ପ୍ରବଳ ଇଚ୍ଛାଶକ୍ତି ଯୋଗୁଁ ସେ ଆସିଛନ୍ତି। ଭୁବନେଶ୍ୱର ଏୟାରପୋର୍ଟଟି ଭିଡ଼ ଅଛି। ସମସ୍ତେ ନିଜ ନିଜର ଗନ୍ତବ୍ୟ ସ୍ଥାନକୁ ଯିବା ପାଇଁ ବ୍ୟଗ୍ର। ହ୍ୱିଲ୍ ଚେୟାର ଫ୍ଲାଇଟ୍ ପାଖକୁ ଯିବା ପାଇଁ ରାସ୍ତା ଅଲଗା, ଆମ ପାଇଁ ରାସ୍ତା ଅଲଗା। ସାନ ଭାଇ, ଭାଉଜ, ଛୁଆ ଦୁଇଟାଙ୍କ ପାଇଁ ଏ ଅନୁଭୂତି କିଛି ନୂଆ ନୁହେଁ। ଆମ ତିନି ଜଣଙ୍କ ପାଇଁ ଏ ଅନୁଭୂତି ସମ୍ପୂର୍ଣ୍ଣ ନୂଆ। ଛୋଟବେଳେ ପଢ଼ିଥିଲି, ଉଡ଼ାଜାହାଜ ଉଡ଼ାଜାହାଜ ତଳକୁ ଖସିଆ, କୁନାକୁ ମୋର ବସାଇ କୋଳେ ଆକାଶେ ଉଡ଼ିଯାଏ। ଆକାଶରେ ଉଡ଼ିବାର ମଜା ନିଆରା। ବାଦଲ ଉପରେ ଫ୍ଲାଇଟ୍ ଉଡ଼ୁଥାଏ, ସୂର୍ଯ୍ୟକିରଣ ଝରକା ଦେଇ ଭିତରକୁ ଆସୁଥାଏ। ଯେତେବେଳେ ଟିକେ ଟିକେ ହଲି ଯାଉଥାଏ, ଟିକେ ଟିକେ ଡର ବି ଲାଗୁଥାଏ। 45 ମିନିଟ୍ର କୋଲକାତା ଏୟାରପୋର୍ଟରେ ପହଞ୍ଚିଲୁ। ଆମର ଲକ୍ଷ୍ୟ ଥିଲା ମାୟାପୁରୀ, ନଦିଆ ନବଦ୍ୱୀପ। ସେଠାରେ ରାଧାକୃଷ୍ଣଙ୍କର ସୁମଧୁର ଲୀଳା ଦେଖିବୁ। ମନଟା ଉଦ୍ବିଗ୍ନ ହୋଇ ଉଠୁଛି। ହାୱଡ଼ା ପୋଲ, ଗଙ୍ଗା ନଦୀ ସବୁ ମୋ ପାଇଁ ଦେଖିବା ପ୍ରଥମ। ତଳେ କିଛି ବସ୍ ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି ହ୍ୱିଲ୍ ଚେୟାର ରାସ୍ତା। କୋଲକାତା ଏୟାରପୋର୍ଟଟି ଫାଙ୍କା ଅଛି ଆଉ ପରିଷ୍କାର ପରିଚ୍ଛନ୍ନ ଅଛି, ସୁନ୍ଦର ଦେଖାଯାଉଛି। ଲୋକ ବେଶୀ ଦେଖାଯାଉନାହାନ୍ତି, କିନ୍ତୁ ଭାଇ ଭଲ ଲାଗୁଛି। ସେଠି କାଚ ଘର ଭିତରେ ମୂର୍ତ୍ତି ଅଛି। ଏଠି ଭାଉଜ ମୋର କ'ଣ କହିକି ହସଉଛନ୍ତି। ଆଉ ବାଇ ବାଇ ଟାଟା ଆମେ କରୁଛୁ ଆଉ ଖୁସିରେ ଚାଲୁଛୁ। ସାନ ଝିଅ ବି ଖୁସି ଅଛି, ସମସ୍ତେ ଖୁସି ଅଛୁ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଜାଗା। କାଚ ଘର ଭିତରେ ସୁନ୍ଦର ସୁନ୍ଦର ମୂର୍ତ୍ତି ସବୁ ରଖାଯାଇଛି। ଏଇଟା ହେଉଛି ଫ୍ଲାଇଟ୍ ଭିତର ଦୃଶ୍ୟ। ଫୋନ୍ ବି କରି ହେଉଛି ସେତେବେଳେ, ପଛରେ ନେଟ୍ ଅଫ୍ ହେଇଗଲା। ଏଇଟା ହେଉଛି ଲଜ୍, ଆମେ ଯେଉଁ ମାୟାପୁରରେ ଲଜ୍, ଏଠି ଖାଇବା ପାଇଁ ଅପେକ୍ଷା କରୁଛୁ। ଏଠି ଗଙ୍ଗା ନଦୀର ଗୋଟେ ଶାଖା ନଦୀ ହେଉଛି ଭାଗୀରଥୀ। ଏଠି ବି ଟିଫିନ୍ ଖାଉଛୁ। ଏଇଟା ବେଲୁର ମଠ, ଆଉ ଆପଣମାନେ ଦେଖୁଛନ୍ତି ଏଇଟା ଗଙ୍ଗା ନଦୀ। ଏଇଟା ପୁଣି ଫେରି ଆସିଲୁ ଆମେ ପୁରୀ।